ଉତ୍ତର ପୂର୍ବ ଦିଲ୍ଲୀରେ ନାଗରିକତା ସଂଶୋଧନ ଆଇନକୁ ନେଇ ଦେଖାଯାଇଥିବା ହିଂସାରେ ସୋମବାରଠାରୁ ମଙ୍ଗଳବାର ରାତି ଯାଏ 13 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଉତ୍ତେଜନା ସମୟରେ ଆକ୍ରମଣର ଶିକାର ହୋଇ 180ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ହିଂସା ଘଟଣା ପରେ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ସୂଚନା ଦେଇଛନ୍ତି ଯେ ବୁଧବାର ଉତ୍ତର ପୂର୍ବ ଦିଲ୍ଲୀ ଜିଲ୍ଲାର ସମସ୍ତ ବିଦ୍ୟାଳୟ ବନ୍ଦ ରହିବ, ଅର୍ଥାତ୍ ଜିଲ୍ଲାର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲରେ ପାଠ ପଢ଼ା ହେବ ନାହିଁ। ସମସ୍ତ ସ୍କୁଲ ଓ ଗୃହ ପରୀକ୍ଷାଗୁଡ଼ିକ ସ୍ଥଗିତ କରିଦିଆଯାଇଛି। ସିବିଏସ୍ଇ ଏହି ସ୍କୁଲଗୁଡ଼ିକ ଜାରି କରିଛି ଯେଉଁ ସ୍କୁଲଗୁଡ଼ିକରେ ପରୀକ୍ଷା ହେବାର ଥିଲା।